ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଡ଼ ଧରଣର ଭୂକମ୍ପ ଦକ୍ଷିଣ ପଶ୍ଚିମ ହାଇତିରେ ଶନିବାର ଦିନ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 7.2 ତୀବ୍ରତାର ଭୂକମ୍ପ ଯୋଗୁଁ 300+ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶକ୍ତିଶାଳୀ ଭୂକମ୍ପରେ ହଜାର ହଜାର ଲୋକ ନିଖୋଜ ଥିବା ଅନୁମାନ କରାଯାଉଛି। ସେପଟେ ପେଟିଟ୍ ସହରଠାରୁ 8 କିଲୋମିଟର ଦୂର ଓ ପୋର୍ଟ ଓ ପ୍ରିନ୍ସଠାରୁ ପାଖାପାଖି 150 କିଲୋମିଟର ଦୂରରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭୂକମ୍ପ ଯୋଗୁଁ 1800+ ଅଧିକ ଲୋକ ଆହତ ହୋଇଛନ୍ତି। ହାଇତିର ପ୍ରଧାନମନ୍ତ୍ରୀ ଆରିଏଲ୍ ହେନ୍ରି ଦେଶର ଜରୁରୀକାଳୀନ ଘୋଷଣା କରିଛନ୍ତି। ଦେଶରେ ବର୍ତ୍ତମାନ ଜରୁରୀକାଳୀନ 1 ମାସ ପାଇଁ ଜାରି ରହିବ। ସେ କହିଛନ୍ତି ଯେ ଭୂକମ୍ପ ଦକ୍ଷିଣ ପୂର୍ବାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା, କାହିଁକିନା ଯେଉଁଟା ଆମେ କୁହାଯାଉଛି ଆମେରିକାର ପଶ୍ଚିମ ହାଇତିରେ ଯେଉଁଟା କୁହାଯାଉଛି ସେଠି ହିଁ ଏମିତି ଘଟଣା ଘଟିଛି, ଭୂକମ୍ପ ଘଟିଛି, ଯାହାଫଳରେ ରିକ୍ଟର ସ୍କେଲରେ 7.2 ତୀବ୍ରତାର ଭୂକମ୍ପ ଯୋଗୁଁ 300+ ଲୋକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହୁରି ମଧ୍ୟ ହଜାରରୁ ଅଧିକ ଲୋକ ନିଖୋଜ ଥିବା ବର୍ତ୍ତମାନ ଅନୁମାନ କରାଯାଉଛି, କାରଣ ପେଟିଟ୍ ସହରଠାରୁ 8 କିଲୋମିଟର ଦୂର ପୋର୍ଟ ଓ ପ୍ରିନ୍ସଠାରୁ ପାଖାପାଖି 150 କିଲୋମିଟର ଦୂରରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। କାରଣ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 1800+ ଅଧିକ ଲୋକ ଆହତ ହୋଇଛନ୍ତି। ହାଇତିର ପ୍ରଧାନମନ୍ତ୍ରୀ ଆରିଏଲ୍ ହେନ୍ରି ଦେଶର ଜରୁରୀକାଳୀନ ଘୋଷଣା କରିଛନ୍ତି। ଦେଶର ଜରୁରୀକାଳୀନ ପାଇଁ 1 ମାସ ପାଇଁ ଜାରି ରହିବ। ସେ କହିଛନ୍ତି ଯେ ଭୂକମ୍ପ ଦକ୍ଷିଣ ପୂର୍ବାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି।